ଋଷି ଛନ୍ତି ଶ୍ରୀମୟୀ ବୁଝାଇ ପାରୁନି ବିଜେଡ଼ି। ପଞ୍ଚମ ପର୍ଯ୍ୟାୟ ପରେ ବି ଅଛପା ରହିଲେ ଶ୍ରୀମୟୀ। ପଦ୍ମ ପୋଖରୀକୁ ଡେଇଁବା ନେଇ ଭିତିରି ଚର୍ଚ୍ଚା। ଅପରାଜିତା ସହିତ ମିଶିବେ ଶ୍ରୀମୟୀ, ଫସିବେ ବିଜେଡ଼ି ନେତା। ବିଜେପିରେ ମିଶିଲେ କାନ୍ଦିବେ ମନ୍ମଥ, ହସିବେ ଅପରାଜିତା। ରାଜ୍ୟରେ ନିର୍ବାଚନ ଯେତେ ପାଖଉଛି, ଦଳମାନଙ୍କ ଭିତରେ ଦଳୀୟ କନ୍ଦଳ ସେତେ ବଢ଼ିବାରେ ଲାଗିଛି। ସେଥିପାଇଁ ବିଭିନ୍ନ ସମୟରେ ଦଳଡିଆ ନୀତି ଓ ମିଶ୍ରଣ ପର୍ବ ଦେଖିବାକୁ ମିଳୁଛି। ତେବେ ୟାରି ଭିତରେ ପୁଣି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କୁ ନେଇ ବଢ଼ୁଛି ଚର୍ଚ୍ଚା ଆଲୋଚନା। କାହିଁକି ନା ନିର୍ବାଚନ ତାରିଖ ଘୋଷଣାର ବହୁ ପୂର୍ବରୁ ଭୁବନେଶ୍ୱର ବିଜେଡି ଲୋକସଭା ଟିକେଟ୍ ପାଇଁ ତାଙ୍କ ନାଁ ସବୁଠାରୁ ଆଗରେ ଆସିଥିଲା, କିନ୍ତୁ ପରେ ପରେ ତାଙ୍କ ବଦଳରେ ବିଜେଡିରେ ନୂଆ ଭାବେ ସାମିଲ ହୋଇଥିବା କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟଙ୍କ ଉପରେ ଦଳ ନ୍ୟସ୍ତ କରିଥିଲା ଭୁବନେଶ୍ୱର ଆସନ। ଏହା ପରଠାରୁ ସେ ଯେମିତି କୁଆଡ଼େ ଉଭେଇ ଯାଇଛନ୍ତି, କେଉଁଠାରେ ବି ତାଙ୍କର ଦେଖା ମିଳୁନି। ଅନେକ କହୁଛନ୍ତି ସେ ଏବେ କୁଆଡ଼େ ଦଳ ଡେଇଁବା ଡେଇଁବା ପାଇଁ ପ୍ରସ୍ତୁତ ହେଉଛନ୍ତି, କାରଣ ଆଜି ବିଜେଡିର ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପରେ ବି ତାଙ୍କ ନାଁ କେଉଁଠି ଦେଖିବାକୁ ମିଳିଲାନି। ତେବେ ରାଜନୈତିକ ମହଲରେ ଅନେକ ପ୍ରଶ୍ନ କଲେଣି, ବିଜେଡିର ଲଢୁଆ ନେତ୍ରୀ ତଥା ଷ୍ଟାର କ୍ୟାମ୍ପେନର ଗଲେ କୁଆଡ଼େ, ହଜିଗଲେ ନା ତାଙ୍କୁ ଚପେଇ ଦିଆଗଲା। କାରଣ ଯେଉଁ ନେତ୍ରୀ ଦିନେ ବିଜେପିର ଲଢୁଆ ନେତ୍ରୀ ଅପରାଜିତାଙ୍କୁ ସଭା ସମିତିରେ ଖୋଲା ଟାର୍ଗେଟ୍ କରୁଥିଲେ ଏବଂ ନିଶାନା ବାଣରେ ଘାଇଲା କରୁଥିଲେ, ସେ ଏବେ ପୁରାପୁରି ଚୁପ୍। କୁହାଯାଉଛି ଥାର୍ଡ ଫ୍ଲୋର୍ର ନିକଟରେ ଥିବା ଶ୍ରୀମୟୀଙ୍କୁ ପୁଣି ବିଜେଡି ସଭାପତି ଦାୟିତ୍ୱ ଦେଇ ଚୁପ୍ କରେଇବା ଚକ୍କରରେ ଅଛି। ଶ୍ରୀମୟୀ ମଧ୍ୟ ଥାର୍ଡ ଫ୍ଲୋର୍ ନିଷ୍ପତ୍ତିରେ ରାଜି ହୋଇ ଚୁପ୍ ହୋଇଯାଇଛନ୍ତି, ଉଁ କିଛି କହୁନାହାନ୍ତି। ତେବେ ବର୍ଷ ବର୍ଷ ଧରି ଦଳ ପାଇଁ କାମ କରିଥିବା ଶ୍ରୀମୟୀ ଏବେ ନା ବଲାଙ୍ଗୀର ଫେରିପାରିଲେ ନା ରାଜଧାନୀରେ ଲଢ଼ି ପାରିଲେ, ଏଥିରେ ମ୍ୟାଡାମଙ୍କର ମନ ଉଣା ହେବ ତ ନିଶ୍ଚୟ। ତେବେ ଶାସକ ଦଳ ନେଇଥିବା ନିଷ୍ପତ୍ତିରେ ଯଦି ଶ୍ରୀମୟୀ ରାଜି ନ ହୋଇ ଅନ୍ୟତ୍ର ଲମ୍ଫ ମାରନ୍ତି, ଏହା ବିଜେଡିକୁ ବଡ଼ କ୍ଷତି ପହଞ୍ଚାଇବ ନିଶ୍ଚୟ। ଅନ୍ୟପଟେ ରାଜଧାନୀରେ ଲୋକସେବା ପ୍ରାର୍ଥୀ ଭାବେ ମନ୍ମଥଙ୍କ ନାମ ଘୋଷଣା ପରଠାରୁ ଶ୍ରୀମୟୀଙ୍କ ସହକର୍ମୀମାନେ ମନ୍ମଥଙ୍କ ଉପରେ ଖପା ଥିବା ଜଣାପଡୁଛି। ଆଉ ୟାରି ଭିତରେ ଯଦି ଶ୍ରୀମୟୀ ସତରେ ପଦ୍ମ ପୋଖରୀରେ ବୁଡ଼ ପକାନ୍ତି, ତାହେଲେ କ'ଣ ହେବ ମନ୍ମଥଙ୍କ ରାଜନୈତିକ କ୍ୟାରିୟର, ଆଉ ଏହାପରେ କାହା ହାତକୁ ଯିବ ଭୁବନେଶ୍ୱରର ଭାଗ୍ୟ ଭବିଷ୍ୟତ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ। ଦେଶ ବିଦେଶର କୋଣ ଅନୁକୋଣର ଟିକନିକ୍ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ। ଆମକୁ ଦେଖନ୍ତୁ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।